ବାଲେଶ୍ୱର ଜିଲ୍ଲା ସୋର ଉପକାରାଗାରରେ ଜଣେ କଏଦୀଙ୍କର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ ପାଇଛି, ଯାହାକି ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଜଣେ ଯୁବ କଏଦୀଙ୍କର ସୋର ଉପକାରାଗାର ଭିତରେ ମୃତ୍ୟୁ ହୋଇଯିବାରୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ କଏଦୀଙ୍କ ବେକରେ ଓ ଆଖିପତାରେ କ୍ଷତଚିହ୍ନ ରହିଥିବା ବେଳେ ତାଙ୍କ ଗଳାରେ ଦୌଡ଼ି ଟଣା ଚିହ୍ନ ଥିବା ଦେଖିବାକୁ ମିଳିଛି। ମୃତ ଯୁବ କଏଦୀ ଜଣଙ୍କର ନାମ କମଳାକାନ୍ତ ବାରିକ। ସେ ଭଦ୍ରକ ଜିଲ୍ଲାରେ ବିଚାରାଧୀନ କଏଦୀ ଭାବରେ ସଜା କାଟୁଥିବା ବେଳେ ଗତ କିଛି ଦିନ ହେବ କରୋନା ପାଇଁ ତାଙ୍କୁ ସୋର ଉପକାରାଗାରକୁ ଅଣାଯାଇଥିଲା। ଏପରିକି କରୋନା ପାଇଁ ଉଭୟ ବାଲେଶ୍ୱର ଓ ଭଦ୍ରକ ଜେଲ୍ରୁ କଏଦୀମାନେ ସୋର ଉପକାରାଗାରକୁ ସ୍ଥାନାନ୍ତର ହୋଇଛନ୍ତି। ହେଲେ କାରାଗାର ମଧ୍ୟରେ ଜଣେ କଏଦୀଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିବାରୁ ଏ ସମ୍ପର୍କରେ ଜାଣିବା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ କିନ୍ତୁ ଫୋନ୍ ଉଠାଉନାହାନ୍ତି। ଜେଲର ନ କିଛି ତାକି ନା ଚାଲିବ କ'ଣ ନା କ'ଣ ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ କୋଣାର୍କ ଲାଇଭ।